ମୁଁ ନୂଆ ଜଏନ୍ କଲେ ଆଜ୍ ଏସ୍ପି ନବରଙ୍ଗପୁର ମୋତେ ଜେନେରାଲ ବ୍ରିଫିଂ ଦେଇଦେଇଛି କିନ୍ତୁ ଅର୍ ଆସିବା ଦିନରେ ମୁଁ ଅର୍ ଜାଣିବା ପାଇଁ ମୁଁ ଚେଷ୍ଟା କରିବି ଲୋକମାନଙ୍କ ପାଇଁ ମୁଁ ମିଶିକି ଇଣ୍ଟରାକ୍ସନ୍ ହେବ ତ ଆଜ୍ ଅଫ୍ ନାଉ ମୋର ମାନେ ଯେଉଁ ଜିନିଷ ଦେଖିବା କଥା ସେଇଟା ମେଜର୍ ଲ ଆଣ୍ଡ ଅର୍ଡ଼ର ଇସ୍ୟୁସ୍ ଦେଖିବେ ଆମେ ଡିଷ୍ଟ୍ରିକ୍ଟରେ କେମିତି ଅଛି ବଟ୍ ବେସିକଲି ପିସ୍ଫୁଲ୍ ଡିଷ୍ଟ୍ରିକ୍ଟ ବାଡ଼ି ଆସୁଛି କିନ୍ତୁ ଅର୍ ସାଙ୍ଗେ ସାଙ୍ଗେ ଆମର ପବ୍ଲିକ୍ ଗ୍ରିଭିଏନ୍ସ ଯେତେ ବି ହେବ ସେ ମୁଁ ନିଶ୍ଚୟ ସେଇଟା ଇମ୍ପୋର୍ଟାନ୍ସ ଦେଇକି ସଲ୍ୟୁସନ୍ ହେବାକୁ ଆମେ ଚେଷ୍ଟା କରିବି ସାଙ୍ଗେ ଆମେ ରୋଡ଼ ସେଫ୍ଟି ଟ୍ରାଫିକ୍ ଫେଟିଲିଟିଜ୍ ବେଶୀ ଏବେ ବଢ଼ିଯାଇଛି ମୁଁ ବି ଏବେ DCP ଟ୍ରାଫିକ୍ ହେଇକି ଆସିଲେ ତ ମୁଁ ବି ଟିକେ ମୋଟିଭେଟେଡ଼୍ ଅଛି ଯେଉଁ ବି ଆମର ନବରଙ୍ଗପୁରରେ ଟ୍ରାଫିକ୍ ରିଲେଟେଡ଼୍ ଫେଟିଲିଟିଜ୍ କମ୍ କରିବା ପାଇଁ ସେଇଟା ଆମେ ଚେଷ୍ଟା କରିବୁ ସାଙ୍ଗେ ୱିମେନ୍ ଆଣ୍ଡ ଚିଲଡ୍ରେନ୍ ଆଣ୍ଡ ସିନିୟର୍ ସିଟିଜେନ୍ସ ସେଫ୍ଟି ଅର୍ ତାଙ୍କୁ ଯେଉଁ ବି ମାନେ ମାନେ ବେସିକ୍ ଫେସିଲିଟିଜ୍ ଆଣିବା ପାଇଁ ସେଇଟା ବି ଆମେ ଚେଷ୍ଟା କରିବୁ ସାଙ୍ଗେ ମୁଁ ଇମ୍ପୋର୍ଟାନ୍ସ ଦେବି କମ୍ୟୁନିଟି ପୋଲିସିଂରେ ମାନେ ପୋଲିସିଂ ଇଜ୍ ନଟ୍ ଜଷ୍ଟ ଅ ଡିପାର୍ଟମେଣ୍ଟ ଓନ୍ଲି ମାନେ ଇଣ୍ଡିପେଣ୍ଡେଣ୍ଟ ଭଳିଆନି ଏଇଟା ବେଶୀ ଡିପେଣ୍ଡେଣ୍ଟ ଡିପାର୍ଟମେଣ୍ଟ ଅଛି ଆଡ଼ମିନିଷ୍ଟ୍ରେସନ୍ ବି ହେବ ପଲିଟିକାଲ୍ସ ବି ହେବ ମିଡ଼ିଆ ମାନେ ବି ହେବ ସବୁମାନଙ୍କର କୋପରେସନ୍ ଅର୍ କୋଅର୍ଡ଼ିନେସନ୍ ଆମକୁ ଦରକାର ପବ୍ଲିକ୍ ସାଙ୍ଗେ ଆମର ଇଣ୍ଟରାକ୍ସନ୍ ଅର୍ କୋଅର୍ଡ଼ିନେସନ୍ ବେଶୀ ମାନେ ଭଲ କରିବା ପାଇଁ ପୁରା ଚେଷ୍ଟା ମୁଁ କରିବି।